ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ ସରସ୍ୱତୀ ଜ୍ଞାନ ମନ୍ଦିର ଯୁକ୍ତ 2 ବିଜ୍ଞାନ ମାଧ୍ୟମିକ ବିଦ୍ୟାଳୟର 30ତମ ବାର୍ଷିକ କ୍ରୀଡ଼ା ଉତ୍ସବ। ଚଳିତ ବର୍ଷ 19 ଡିସେମ୍ବର ମଙ୍ଗଳବାର ଓ 20 ଡିସେମ୍ବର ବୁଧବାର 2 ଦିନ ଧରି ସ୍ଥାନୀୟ ପୁରୀ ଜିଲ୍ଲା ସ୍କୁଲଠାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ ସରସ୍ୱତୀ ଜ୍ଞାନ ମନ୍ଦିର ମାଧ୍ୟମିକ ବିଦ୍ୟାଳୟର 30ତମ ବାର୍ଷିକ କ୍ରୀଡ଼ା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶିଶୁ ବର୍ଗରେ ଛଅଟି, ବାଳ ବର୍ଗରେ ଆଠଟି, କିଶୋର ବର୍ଗ ଓ ତରୁଣ ବର୍ଗ 12ଟି ଲେଖାଏଁ ପ୍ରତିଯୋଗିତାରେ ମୋଟ 1100 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ବିଦ୍ୟାଳୟର ପରିଚାଳନା ସମିତିର ଉପସଭାପତି ଶ୍ରୀଯୁକ୍ତ ସ୍ୱାଧୀନ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ପୁରୀ ଜିଲ୍ଲାର ସୁନାମଧନ୍ୟ ଶାରୀରିକ ଶିକ୍ଷା ଗ୍ରହଣ ନିରୀକ୍ଷକ ତଥା ଆଇପିଓ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ଓ କ୍ରୀଡ଼ା ପତାକା ଉତ୍ତୋଳନ କରି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପରିଚାଳନା ସମିତିର ସମ୍ପାଦକ ଶ୍ରୀଯୁକ୍ତ ସୀମାଞ୍ଚଳ ପଣ୍ଡା ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଅରବିନ୍ଦ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟ ପରିଚାଳିତ ସମିତିର ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ବିକାଶ ଦତ୍ତ ଧନ୍ୟବାଦ ଅର୍ପଣ କରିଥିଲେ। 20 ତାରିଖ ବୁଧବାର ଦିନ ଅନୁଷ୍ଠିତ ଉଦ୍ଯାପନ ପର୍ବରେ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ଅଭିମନ୍ୟୁ ଭୂୟାଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇ ପୁରୀ ଜିଲ୍ଲା ସ୍କୁଲର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ବିଦ୍ୟାଧର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭାଗରେ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଦେଇ ଏହାର ସମାପ୍ତ କରିଥିଲେ। ଏହି କାର୍ଯ୍ୟକ୍ରମ ଆଚାର୍ଯ୍ୟ ସତ୍ୟନାରାୟଣ ବିଷୋୟୀ ଗୁରୁଜୀଙ୍କ ତତ୍ତ୍ୱାବଧାନରେ ସମ୍ପାଦିତ ହୋଇଥିଲା। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ ସମାଚାର। ବିଦ୍ୟାଧର ମିଶ୍ର, ମୁଁ ପୁରୀ ଜିଲ୍ଲା ସ୍କୁଲର ଶିକ୍ଷକ ଅଟେ। ଏଠି ଆଜି ପିଲାଙ୍କର କ୍ରୀଡ଼ା ଉତ୍ସବ, ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବରେ ମୋତେ ଅତିଥି ରୂପେ ଡକାଯାଇଥିଲା। ତେଣୁ ଆମେମାନେ ଅତ୍ୟନ୍ତ ଖୁସି ଯେ ପିଲାମାନେ କ୍ରୀଡ଼ା ସହିତ, ଏ ପାଠପଢ଼ା ସହିତ କ୍ରୀଡ଼ାକୁ ଏକ ଅଙ୍ଗ ରୂପେ ସ୍ୱୀକାର କରିଛନ୍ତି, ଯେଉଁଟାକି ଆଜି ଯେଉଁ ନୂଆ ଶିକ୍ଷାନୀତି ଅନୁସାରେ ଏଇଟା ଗୋଟେ ପ୍ରଯୁଜ୍ୟ ଅଟେ। କାହିଁକିନା ଶାରୀରିକ ଶିକ୍ଷାକୁ ନିହାତି ରୂପେ ଗୁରୁତ୍ୱ ଦିଆଯାଉଛି। ତେଣୁ ଏଇଟା ନିଶ୍ଚିତ ରୂପେ ପିଲାମାନଙ୍କର ରହିବା କଥା। ପ୍ରତ୍ୟେକ ପିଲା ଭାଗ ନେଉଛନ୍ତି ଏବଂ ଏ ପିଲାମାନଙ୍କର ଉଚ୍ଛ୍ୱାସ ଦେଖି ଆମେମାନେ ଆନନ୍ଦିତ। ପିଲାମାନେ ନିଶ୍ଚିତ ରୂପେ ତାଙ୍କ ଜୀବନରେ ଉନ୍ନତି କରିବେ ଏବଂ ଏ କାର୍ଯ୍ୟକ୍ରମ ପାଇଁ ମୁଁ ଏ ପିଲାମାନଙ୍କୁ ସାଧୁବାଦ ଜଣାଇବା ସହିତ ଏ ଅନୁଷ୍ଠାନର ପ୍ରତ୍ୟେକ କର୍ମଚାରୀ ତଥା ଆମର ପ୍ରଧାନ ଅଧ୍ୟାପକଙ୍କୁ ମୁଁ ସାଧୁବାଦ ଜଣାଉଛି। ମୁଁ ଡକ୍ଟର ଅଭିମନ୍ୟୁ ଭୂୟାଁ, ଏଇ ଘୋଡ଼ାବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପରିଚାଳନା ସମିତିର ସଭାପତି ଅଛି। ସାର୍, ଆଜିର କାର୍ଯ୍ୟକ୍ରମ ଉପରେ? ଆମର 2 ଦିନ ବ୍ୟାପୀ ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ଏଠି ଜିଲ୍ଲା ସ୍କୁଲ ପ୍ରାଙ୍ଗଣର ଯେଉଁ ପଡ଼ିଆ ଅଛି, ସେଠି ସମାହିତ ହୋଇଯାଇଛି ଆଜି। ଆଜି ଥିଲା ପୁରସ୍କାର ବିତରଣ ଉତ୍ସବ। ଏଥିରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ପିଲା ଆମର ଭାଗ ନେଇଥିଲେ ଏବଂ ସମସ୍ତେ ପ୍ରାୟ କୃତକାର୍ଯ୍ୟ ହେଇଛନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି ଅନେକ ପିଲା। ତେଣୁ ଆମେ ଖୁସି ଯେ ପାଠପଢ଼ା ସହିତ ପିଲାମାନେ ଖେଳକୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ ସମସ୍ତେ ପ୍ରାୟ ଏଥିରେ ଭାଗ ନେଇକରି ଶରୀର ଚର୍ଚ୍ଚା ପ୍ରତି ଧ୍ୟାନ ଦେଉଛନ୍ତି। ସେଥିରେ ଆମେ ଖୁସି ଅଛୁ। ଆମ ବିଦ୍ୟାଳୟ ଯେମିତି ଆଗକୁ ଆଗକୁ, ଏଇ ପିଲାମାନେ ଆଗକୁ କ୍ରୀଡ଼ାରେ ପାରଙ୍ଗମ ହେଇପାରିବେ, ସେଥିପାଇଁ ଆମେ ତାଙ୍କୁ ଉତ୍ସାହିତ କରୁଛୁ। ଧନ୍ୟବାଦ।